ଗରମ ପ୍ରକୋପକୁ ଶାନ୍ତ କରି ବର୍ଷା ଋତୁର ଆଗମନ ହୋଇଥାଏ। ବର୍ଷା ବୁନ୍ଦା ମଣିଷ ମନର ଆତ୍ମା ଓ ଶରୀରକୁ ଶାନ୍ତି ଦେଇଥାଏ। କିନ୍ତୁ ବର୍ଷା ଆସିବା ମାତ୍ରକେ ଅଧିକାଂଶ ରୋଗର ସଂକ୍ରମଣ ବୃଦ୍ଧି ପାଇଥାଏ। ଏହି ସମୟରେ ବିଶେଷ ଭାବରେ ଝାଡ଼ାବାନ୍ତିରେ ଶରୀର ସଂକ୍ରମିତ ରହିଥାଏ ଓ ପାଚନ କ୍ରିୟା ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ତେଣୁ ଶରୀର ସହିତ ପେଟକୁ ସୁସ୍ଥ ରଖିବା ପାଇଁ ନିହାତି କିଛିଟା କଥାକୁ ଧ୍ୟାନ ଦେବା ଜରୁରୀ ଅଟେ। ଧାର୍ମିକ ଦୃଷ୍ଟିକୋଣରୁ ଦେଖିବାକୁ ହେଲେ ଶ୍ରାବଣ ମାସ ଆସିବା ମାତ୍ରକେ ପ୍ରାୟ ସମସ୍ତ ହିନ୍ଦୁ ପରିବାର ମାଛ ମାଂସ ଖାଇବାଠୁ ଦୂରେଇକି ରହିଥାନ୍ତି। କିନ୍ତୁ ବୈଜ୍ଞାନିକ କାରଣ ଦୃଷ୍ଟିରୁ ମଧ୍ୟ ବର୍ଷା ଋତୁରେ ଆମିଷ ଖାଇବାଠୁ ଦୂରେଇ ରହିବା ଉଚିତ, କାରଣ ଏହାଦ୍ୱାରା ବିଶେଷ ସଂକ୍ରମଣ ହେଉଥିବା ଦେଖାଯାଇଥାଏ। ଫଙ୍ଗସର ବିପଦ ମଧ୍ୟ ରହିଥାଏ। ବର୍ଷା ଋତୁରେ ପ୍ରବଳ ବର୍ଷା କାରଣରୁ ଜଳବାୟୁରେ ମଏଶ୍ଚର ବୃଦ୍ଧି ହୋଇଥାଏ, ଯେଉଁ କାରଣରୁ ଫଙ୍ଗଲ ଇନଫେକ୍ସନ୍ ସମସ୍ୟା ଦ୍ରୁତ ବେଗରେ ବୃଦ୍ଧି ପାଇଥାଏ। ଖାଦ୍ୟ ପଦାର୍ଥ ପୂର୍ବ ଅପେକ୍ଷା ଅଧିକ ଦ୍ରୁତ ବେଗରେ ବୃଦ୍ଧି ପାଏ, କାରଣ ବର୍ଷା ଋତୁରେ ସୂର୍ଯ୍ୟକିରଣ କମିବାର ସମସ୍ୟା ରହିଥାଏ। ଦୁର୍ବଳ ହଜମ ଶକ୍ତି, ବର୍ଷା ଋତୁରେ ଜଳବାୟୁରେ ଆର୍ଦ୍ରତା ବଢ଼ିଯାଇଥାଏ, ଯାହାଦ୍ୱାରା ଆମର ପାଚନ ଅଗ୍ନି ଉପରେ କମ୍ ପ୍ରଭାବ ରହିଥାଏ, କାରଣ ଆମିଷ ଖାଦ୍ୟ ହଜମ ହେବା ପାଇଁ ଅଧିକ ସମୟ ଲାଗିଥାଏ। ଯଦି ଆମିଷ ଖାଦ୍ୟ ହଜମ ହୋଇନଥାଏ ତେବେ ଫୁଡ଼ ପଏଜନିଂର ସମସ୍ୟା ବି ରହିଥାଏ। କୀଟପତଙ୍ଗ ମଧ୍ୟ ହୁଅନ୍ତି ରୋଗଗ୍ରସ୍ତ। ବର୍ଷା ଋତୁ ସମୟରେ କୀଟପତଙ୍ଗଙ୍କ ଜନ୍ମ ମଧ୍ୟ ବୃଦ୍ଧି ପାଇଥାଏ। ଏହି ସମୟରେ ଚିକେନଗୁନିଆ ଓ ଡେଙ୍ଗୁ ଜ୍ୱର ହେବାର ସମ୍ଭାବନା ବୃଦ୍ଧି ପାଇଥାଏ, ଯାହାଦ୍ୱାରା ମଣିଷ ଜୀବଜନ୍ତୁ ସମସ୍ତେ ରୋଗଗ୍ରସ୍ତ ହେବାର ଦେଖାଯାଏ। ତେଣୁ ଆମିଷ ସେବନ କ୍ଷତିକାରକ ହୋଇଥାଏ। ମାଛମାନେ ହୋଇଥାନ୍ତି ପ୍ରଦୂଷିତ। ମାଛ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ ହିତକର, କିନ୍ତୁ ବର୍ଷା ଋତୁରେ ମାଛ ଖାଇବା ଉଚିତ ନୁହେଁ। ଏହି ସମୟରେ ସମସ୍ତ ଅସନା ଓ ଆବର୍ଜନା ପୋଖରୀର ପାଣି ଭିତରକୁ ଦୂଷିତ କରିଥାନ୍ତି, ଯାହାଦ୍ୱାରା ମାଛମାନଙ୍କ ଜୀବନ ପ୍ରତି ବିପଦ ରହିଥାଏ ଓ ସେମାନେ ରୋଗଗ୍ରସ୍ତ ହୋଇଥାନ୍ତି। ତେଣୁ ଆମିଷ ଖାଇବା ଉଚିତ ନୁହେଁ।